ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ ଆକ୍ଟିଙ୍ଗ ବି ବହୁତ ବଢ଼ିଆ ହେଇଛି, ଯେଉଁଟା ରିଆଲିଟି ସେଇ ଜିନିଷଟା ଆମକୁ ଏଇ ମୁଭିରେ ଦେଖିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା। ଆମକୁ ସେଇଟା 10 to 9 ହିଁ ଦେବି। ଏତେ ସୁନ୍ଦର ହେଇଛି କି ମତଲବ ଇମୋସନ ଆଉ ବହୁତ ଭଲ ରୋମାଣ୍ଟିକ ଯାହା ବି ସବୁ ଜିନିଷ ଏଇ ଭିତରେ ଅଛି ଆଉ ବହୁତ ଭଲ ଲାଗିଲା। ସେ ମୁଭିଟା ଯିଏ ଦେଖିବ ତାକୁ ଟୋଟାଲି ମେସେଜଟା ସେଇଥିରୁ ମିଳିଯିବ। ଆଉ ଯେଉଁ ଜିନିଷଟା ମୁଁ କହିଲି ନା ରିଆଲିଟି ଆମ ଲାଇଫ୍ରେ ଯାହା ବି ହେବ ସେଇଟା ସେଇ ମୁଭିରୁ ଦେଖିଲେ ଜଣାପଡ଼ିବ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସି ସେ ମୁଭିଟା ଦେଖନ୍ତୁ। ଆଉ ସମସ୍ତଙ୍କ ଯେଉଁ ମେସେଜଟା ମିଳିବାର ଅଛି ଯେଉଁମାନେ ଚାହୁଁଛନ୍ତି ସେଇଟା ଏଇଥିରୁ ହିଁ ମିଳିଯିବ ତାଙ୍କୁ ଏଇ ମେସେଜଟା। ସେମିତି କିଛି ନାହିଁ, ବେଶୀ ଦୁଃଖ ଲାଗିଲା କି ନାହିଁ, ଦୁଇ ଜଣ ଯାକ ଲାଷ୍ଟ ମ୍ୟୁଚୁଆଲ ହେଇକି ସେମାନେ ଦୁଇ ଜଣ ଯାକ ଏକାଠି ରହିଥାନ୍ତେ ବେଟର ହେଇଥାନ୍ତା, ଯେଉଁଟାକି ପଳେଇ। ହଁ ନିଶ୍ଚିନ୍ତ ମୁଁ କହିବି କି ସମସ୍ତେ ଆସନ୍ତୁ ଦେଖନ୍ତୁ। ଆଉ ଯେଉଁ ଆମେ ଯେଉଁ ଜିନିଷଟା ସମସ୍ତଙ୍କୁ ଜଣେଇ ପାରୁନେ କି ବୁଝେଇ ପାରୁନେ, ଆମର ରିଲେଟିଭ୍ ହୁଅନ୍ତୁ କି କାହାକୁ ବି, ଯେଉଁ ଜିନିଷଟା ଏଇଠି ଦେଖାଉଛି ଏଇଟା ତ ଆମ ଲାଇଫ୍ରେ ମତଲବ ହେଉଛି, ତ ଏଇ ମୁଭି ଥ୍ରୋରୁ ମୁଁ ଚାହୁଁଛି କି ସମସ୍ତେ ଆସିକି ଦେଖନ୍ତୁ। ସମସ୍ତଙ୍କୁ ସମସ୍ତଙ୍କ ମେସେଜ ଯାହା ବି ଆନ୍ସର ଯାହା ବି ରିପ୍ଲାଏ ସବୁ ଏଇ ମୁଭିରୁ ହିଁ ମିଳିଯିବ, ତ ସମସ୍ତେ ଆସିକି ଦେଖନ୍ତୁ।